ଯଦି ଆପଣଙ୍କ ବୈବାହିକ ଜୀବନ ଠିକ୍ ଚାଲୁନାହିଁ, ସ୍ୱାମୀ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଶାଶୁ ଶ୍ୱଶୁର ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣ ଏମିତି ଗୋଟେ ଘର ଭିତରେ ରହୁଛନ୍ତି ଯେଉଁଠି ଆପଣଙ୍କର ଅସ୍ତିତ୍ୱ ନାହିଁ, ଆପଣଙ୍କୁ କେହି ସମ୍ମାନ ଦିଅନ୍ତିନି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଆପଣ ଡିଭୋର୍ସ ନେଇପାରୁନାହାନ୍ତି ଏଇଆ ଭାବିକି ଯେ ସମାଜ କଣ କହିବ, ଚଳିବି କେମିତି, ଖାଇବି କଣ, ବଞ୍ଚିବି କେମିତି, ତେବେ ଏଇ ଭିଡିଓଟି କେବଳ ଆପଣଙ୍କ ପାଇଁ। କାହିଁକି ନା ଏଇ ଭିଡିଓରେ ମୁଁ ଆପଣଙ୍କୁ କହିବି ଯେ ଡିଭୋର୍ସ ପରେ ମଧ୍ୟ ଆପଣ କେମିତି ଭଲରେ ବଞ୍ଚି ପାରିବେ, ଖୁସିରେ ବଞ୍ଚି ପାରିବେ, ରାଣୀ ଭଳିଆ ବଞ୍ଚି ପାରିବେ। ନମସ୍କାର, ମୁଁ ଆଡଭୋକେଟ ଜୟଶ୍ରୀ। ଆଜି ଆପଣଙ୍କୁ ଗୋଟେ ଏମିତି ଘଟଣା ବାବଦରେ କହିବି, ଯାହା ଶୁଣିବା ପରେ ଆପଣ ଭାବିବେ ଆଜିକା ଡେଟ୍ରେ ମଧ୍ୟ, ଆଜିକା ସମାଜରେ ମଧ୍ୟ ନାରୀମାନେ ଏତେ ନିର୍ଯାତିତ ଅବସ୍ଥାରେ ଅଛନ୍ତି। କିଛି ମାସ ତଳେ ଜଣେ ଭଉଣୀ ମୋ ପାଖକୁ ଆସିଥିଲେ ଆଉ ତାଙ୍କର କହିବା କଥା ଥିଲା ଯେ ତାଙ୍କ ସ୍ୱାମୀ ପ୍ରତ୍ୟେକ ଦିନ ମଦ ପିଇକି ଆସୁଛନ୍ତି, ତାଙ୍କୁ ପିଟାମରା କରୁଛନ୍ତି, ପିଲାମାନଙ୍କୁ ପିଟାମରା କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଘରୁ ବାହାରି ଯିବାର ଧମକ ଦେଉଛନ୍ତି ଏବଂ କଥା କଥାରେ ତତେ ମାରିଦେବି, ତତେ ଜୀବନରୁ ମାରି ଶେଷ କରିଦେବି ବୋଲି ଧମକ ମଧ୍ୟ ଦେଉଛନ୍ତି। ଏମିତି ପରିସ୍ଥିତି କେବଳ ଯେ ସେଇ ଭଉଣୀଙ୍କର ସେମିତି ନୁହେଁ, ବର୍ତ୍ତମାନ ମତେ ଭାରତରେ 80% ମହିଳାଙ୍କର ଏଇଭଳିଆ ସିଚୁଏସନ ରହିଛି। କିଛି ମହିଳା ଏ ସିଚୁଏସନରୁ ବାହାରକୁ ବାହାରି ପାରୁଛନ୍ତି। ଯୋଉମାନେ ସାହସ କରୁଛନ୍ତି, ସେମାନେ ବାହାରକୁ ବାହାରି ଯାଉଛନ୍ତି। ଆଉ କିଛି ଜଣ ଅଛନ୍ତି, ଏବେ ମଧ୍ୟ ଘରର କଥା ଘର ଭିତରେ ରଖିକି ଏମିତି ଦୁଃଖ, ନିର୍ଯାତନା, କଷ୍ଟକୁ ସହିକି ସେଠି ପଡି ରହୁଛନ୍ତି। ଯେ ଗୋଟେ ନାରୀ ଡିଭୋର୍ସ ନେବା ପରେ ଚଳିବ କେମିତି, ବଞ୍ଚିବ କେମିତି, ଖାଇବ କଣ, ନିଜ ପିଲାମାନଙ୍କୁ ଚଳେଇବ କେମିତି? ତେବେ ଆସନ୍ତୁ ଜାଣିବା ଆଇନ କଣ କହୁଛି। ପ୍ରଥମ ଅଧିକାର ହେଉଛି ମେଣ୍ଟେନାନ୍ସ ବା ଗୁଜୁରାଣ ଭତ୍ତା। ବିଏନଏସଏସ ର ସେକ୍ସନ 144 ଅନୁସାରେ ଯଦି ସ୍ତ୍ରୀ ଜଣକ ନିଜେ ରୋଜଗାର କରିପାରୁନାହାନ୍ତି, ତାହେଲେ ତାଙ୍କର ଭରଣ ପୋଷଣର ଦାୟିତ୍ୱ, ତାଙ୍କ ଗୁଜୁରାଣର ଦାୟିତ୍ୱ ସ୍ୱାମୀଙ୍କୁ ବହନ କରିବାକୁ ପଡିବ। ସ୍ୱାମୀ ତାଙ୍କ ଦରମାର 25ରୁ 30% ତାଙ୍କ ସ୍ତ୍ରୀଙ୍କୁ ଦେବେ ଗୁଜୁରାଣ ପାଇଁ। ଧରି ନିଅନ୍ତୁ ଆପଣଙ୍କ ସ୍ୱାମୀଙ୍କର ମାସିକ ଆୟ ରହୁଛି 50,000 ଟଙ୍କା, ତେବେ ସେ ଆପଣଙ୍କୁ 10ରୁ 15 ହଜାର ଟଙ୍କା ଦେବେ ଆପଣଙ୍କ ଗୁଜୁରାଣ ପାଇଁ। ଏଇଟା ଆପଣଙ୍କ ଅଧିକାର। ଆପଣ ତାଙ୍କୁ ଏଇ ଗୁଜୁରାଣ ପାଇଁ ଟଙ୍କା ମାଗି ପାରିବେ। ତେବେ ପ୍ରଥମେ ତ ମୁଁ ଖାଇବି କେମିତି, ବଞ୍ଚିବି କେମିତି, ଏଇ ଡରଟା ମନରୁ ବାହାର କରିଦିଅନ୍ତୁ। ଦ୍ୱିତୀୟ ଅଧିକାର ସ୍ତ୍ରୀ ଧନ। ବାହାଘର ପୂର୍ବରୁ, ବାହାଘର ବେଳେ, ବାହାଘର ପରେ ଯେଉଁ ଟଙ୍କା, ସୁନା, ଜମି, ଗହଣା ଯାହା କିଛି ଆପଣଙ୍କୁ ମିଳିଛି, ସେ ସବୁ ଧନ ଉପରେ କେବଳ ଆପଣଙ୍କର ଅଧିକାର ରହିଛି। ଯଦି ଶାଶୁଘର ଲୋକ କୁହନ୍ତି ଯେ ଏଇଟା ବାହାଘର ସମୟରେ ମିଳିଛି, ତ ୟା ଉପରେ ଆମର ଅଧିକାର ଅଛି, ଏକଥା ସମ୍ପୂର୍ଣ୍ଣ ଭୁଲ, ବେକାର କଥା। ସେ ଧନ ଉପରେ, ଯୋଉଟା ସ୍ତ୍ରୀ ଧନ କୁହାଯାଏ, ଯାହା ଆପଣଙ୍କୁ ମିଳିଛି ଗିଫ୍ଟ ଆକାରରେ, ସେ ଧନ ଉପରେ କେବଳ ଆପଣଙ୍କର ଅଧିକାର ଅଛି। ଯଦି ତାକୁ ହଡପ କରିବାକୁ କିମ୍ବା ବିକ୍ରି କରିବାକୁ ଆପଣଙ୍କ ଶାଶୁଘର ଲୋକ ଯୋଜନା କରୁଥାନ୍ତି, ତାହେଲେ ତାଙ୍କୁ ଜେଲ ମଧ୍ୟ ହୋଇପାରେ। ହିନ୍ଦୁ ସକ୍ସେସନ ଆକ୍ଟ କହୁଛି ସ୍ତ୍ରୀ ଧନ ଉପରେ କେବଳ ସ୍ତ୍ରୀର ଅଧିକାର ଅଛି। ଡିଭୋର୍ସ ପରେ ମଧ୍ୟ କେବଳ ଆପଣ ହିଁ ଏହି ଧନକୁ ଉପଭୋଗ କରିପାରିବେ, ସ୍ୱାମୀ କିମ୍ବା ଶାଶୁଘର ଲୋକ ନୁହଁ। ତୃତୀୟ ଅଧିକାର ଆଉ ସବୁଠୁ ବଡ ଅଧିକାର, ଯୋଉଟା କି ହଉଛି ରହିବାର ଅଧିକାର। ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ସେକ୍ସନ 17 ଅନୁସାରେ ସେୟାର୍ଡ ହାଉସ ହୋଲ୍ଡରୁ ସ୍ତ୍ରୀକୁ କେହି ବାହାର କରିପାରିବେ ନାହିଁ। ସେୟାର ହାଉସ ହୋଲ୍ଡ କଣ? ଯୋଉ ଘରେ ଆପଣ ବାହାଘର ପରେ ରହୁଥିଲେ, ସେ ଘର ଆପଣଙ୍କ ସ୍ୱାମୀଙ୍କ ନାଁରେ ଥାଉ, ଶାଶୁ ଶ୍ୱଶୁରଙ୍କ ନାଁରେ ଥାଉ କିମ୍ବା ସେ ଘର ଭଡାରେ ଆପଣ ମାନେ ନେଇଥାନ୍ତୁ, ଆପଣଙ୍କୁ କେହି ସେ ଘରୁ ବାହାର କରିପାରିବେ ନାହିଁ। ଯଦି ସେମାନେ ଆପଣଙ୍କୁ ଜବରଦସ୍ତି ବାହାର କରନ୍ତି, ସେଟା ଇଲିଗାଲ। ତେଣୁ ଆପଣ ସେ ଘରେ ରହିପାରିବେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସ୍ୱାମୀ ଯଦି ସେ ଘରୁ ଚାଲିଯାଏ, ତାପରେ ମଧ୍ୟ ଆପଣ ସେ ଘରେ ରହିପାରିବେ। ଏବେ ପ୍ରଶ୍ନ, ଏସବୁ ଅଧିକାର ଆପଣ ପାଇବେ କେମିତି? ପ୍ରଥମ ଷ୍ଟେପ, ଆପଣ ମହିଳା ଥାନା କିମ୍ବା କାଉନସିଲକୁ ଯାଆନ୍ତୁ। ସେଠି ଆପଣ ଡୋମେଷ୍ଟିକ ଇନସିଡେଣ୍ଟ ରିପୋର୍ଟ ଫାଇଲ କରନ୍ତୁ। ଦ୍ୱିତୀୟ ଷ୍ଟେପ, ଫ୍ୟାମିଲି କୋର୍ଟକୁ ଯାଆନ୍ତୁ। ସେଠି ଜଣେ ଆଡଭୋକେଟକୁ କନସଲ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ଖର୍ଚ୍ଚ କରିବାକୁ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିକୁ ଯାଆନ୍ତୁ। ସେଠୁ ଆପଣଙ୍କୁ ସରକାର ଫ୍ରିରେ ଓକିଲଙ୍କ ସହ ପରାମର୍ଶ କରାଇଦେବେ ଏବଂ ଆପଣଙ୍କ କେସ୍ ଲଢିବା ପାଇଁ ଫ୍ରିରେ ଓକିଲଙ୍କୁ ନିଯୁକ୍ତ ମଧ୍ୟ କରାଇଦେବେ। ତୃତୀୟ ଷ୍ଟେପ, ଇଣ୍ଟରିମ୍ ମେଣ୍ଟେନାନ୍ସ ଫାଇଲ କରନ୍ତୁ। କେସ୍ ଚାଲିଥିବା ସମୟରେ ମଧ୍ୟ 60 ଦିନ ଭିତରେ ଆପଣଙ୍କୁ ଭରଣ ପୋଷଣ ମିଳିବା ଆରମ୍ଭ ହେବ। ଚୁପ୍ ରହିଲେ ଆପଣଙ୍କ ଅଧିକାର ଆପଣଙ୍କୁ କେହି ଦେବେନି। ଆପଣଙ୍କ ଅଧିକାର ପାଇଁ ଆପଣଙ୍କୁ ନିଜକୁ ଲଢ଼ିବାକୁ ପଡ଼ିବ। ତେବେ ମନେ ରଖନ୍ତୁ, ବିବାହ କରିବାର ଅର୍ଥ ନୁହେଁ ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେବଳ କଷ୍ଟ ସହିକି ବଞ୍ଚିବା। ବିବାହରେ ବହୁତ ଜିନିଷ ଥାଏ ଯୋଉଟାକୁ ଆଡଜଷ୍ଟ କରିବା ପାଇଁ ପଡେ। ଯଦି ଆପଣ କରିପାରୁଛନ୍ତି, ଭଲ କଥା। ଯଦି ଆପଣ କରିପାରୁନାହାନ୍ତି, ତାହେଲେ କଷ୍ଟ ସହି ସହି ବଞ୍ଚିବା ଅପେକ୍ଷା ବରଂ ଅଲଗା ହେଇଯାଇ ଶାନ୍ତିରେ ବଞ୍ଚିବା ଶିଖନ୍ତୁ। ଆଉ ସମାଜର କଥାକୁ ଡରିବା ପ୍ରଥମେ ବନ୍ଦ କରନ୍ତୁ, କାହିଁକି ନା ଆପଣ କାନ୍ଦୁଥିଲା ବେଳେ ଆପଣଙ୍କ ଲୁହ ସମାଜ ଆସିକି ପୋଛିବନି। ତେଣୁ ଆପଣଙ୍କ ଖୁସି ଆପଣଙ୍କ ଦାୟିତ୍ୱ। ଆପଣ କେମିତି ଖୁସିରେ ରହିବେ, ସେଟା ଆପଣ କେବଳ ଭାବିବେ, ଆପଣ ଚିନ୍ତା କରିବେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଡଭୋକେଟ ଜୟଶ୍ରୀ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସେୟାର କରି ଅନ୍ୟମାନଙ୍କୁ ପଠାନ୍ତୁ। ଯୋଉମାନେ ଏମିତି କଷ୍ଟ ସହି ସହି ବଞ୍ଚୁଛନ୍ତି, ସେମାନେ ସାହସ କରି ସେ ନିର୍ଯାତିତ ଲାଇଫରୁ ବାହାରି ଆସି ଗୋଟେ ଭଲ ଲାଇଫ ବଞ୍ଚିବାରେ ଏ ଭିଡିଓଟି ତାଙ୍କୁ ସହାୟକ ହଉ। ନମସ୍କାର, ଜୟ ଜଗନ୍ନାଥ।